ଚଞ୍ଚକତା କରି ନିର୍ମାଣ କରାଯାଇଛି ନୂଆଗାଁ ମିଶନ ଶକ୍ତି ଭବନ। ବର୍ଷେ ନ ପୁରୁଣୁ କାନ୍ଥ ଫାଟି ହୋଇଗଲାଣି। ପୂର୍ବରୁ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ସୂଚନା ମୁତାବକ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ବ୍ଲକ ମିଶନ ଶକ୍ତି ଭବନ ଗୃହର କାନ୍ଥ ଚାରିପାର୍ଶ୍ୱରେ ଫାଟ ସୃଷ୍ଟି ହୋଇଗଲାଣି। ପୂର୍ବରୁ କାଚପଲ୍ଲୀ ମୌଜାରେ ନୂଆଗାଁ ପଶୁ ଡାକ୍ତରଖାନା ନାମରେ ଥିବା ଏହି ଜମି, ଯାହାର ଖାତା ନମ୍ବର 85 ପ୍ଲଟ ନମ୍ବର 336, ତାକୁ ଚଞ୍ଚକତା କରି ଏହି ମିଶନ ଶକ୍ତି ଭବନ ନିର୍ମାଣ କରାଯାଇଥିବା ନେଇ ବହୁ ବାଦବିବାଦ ଉପୁଜିଥିଲା। ଜନସ୍ୱାର୍ଥ ମାମଲା ଦାୟର ହୋଇ କଥା ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି। ଯାହା ଜମିକୁ ଚଞ୍ଚକତା କରାଯାଇଛି ତାହା ନୁହେଁ, କାର୍ଯ୍ୟ କରିଥିବା ଠିକାଦାର, ଜେଇ, ନେତା ସମସ୍ତଙ୍କ ମିଳିଭଗତରେ ହୋଇଛି ସମ୍ପୂର୍ଣ୍ଣ ନିମ୍ନମାନର କାମ। କାର୍ଯ୍ୟ ଶେଷ ହେବାର ବର୍ଷେ ହୋଇନି, କିନ୍ତୁ ଗୃହର ଭିତର ଆଉ ବାହାର ପାର୍ଶ୍ୱରେ କାନ୍ଥ ଫାଟି ହୋଇଗଲାଣି। ନିଜେ ଆଖିରେ ଦେଖିଲେ ଯେକୌଣସି ବ୍ୟକ୍ତିର ମନ ଆନ୍ଦୋଳିତ ହୋଇ ଉଠିବ। 7 ଦିନ ପୂର୍ବେ ଏହି କାର୍ଯ୍ୟାଳୟକୁ ବ୍ୟବହାର କରାଯାଉଛି, ଯାହା ପୂର୍ବରୁ ବନ୍ଦ ହୋଇ ରହିଥିଲା। ପୂର୍ତ୍ତ ବିଭାଗ ଅଧୀନରେ ହୋଇଥିବା ଏହି କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ କେତେବେଳେ ଯେ ଘର କାନ୍ଥ ଭୁଷୁଡ଼ିଯିବ ତାହା କହିହେବ ନାହିଁ। ଯେକୌଣସି ସ୍ଥାନରେ ମଧ୍ୟ ଦେଖିବେ ଆପଣ କାନ୍ଥ ଫାଟି ଯାଇଛି। ସେ ସ୍ଥାନ ଭବିଷ୍ୟତରେ କାହା ହାତକୁ ଯିବ ତାହା କୋର୍ଟ ରାୟ ଉପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀମାନେ ଅସୁରକ୍ଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି। ଯଦି କିଛି ଅଘଟଣ ହୁଏ ଦାୟୀ କିଏ ରହିବ? ଏହାର ନିରୀକ୍ଷଣ କରି ତୁରନ୍ତ ମରାମତି କରିବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ସ୍ପେଶାଲ ରିପୋର୍ଟ, ନିର୍ଭୀକ ନ୍ୟୁଜ୍।